देवी सर्वभूतेषु सत्यमेव पुनः नमस्तस्यै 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 नमो नमः हे देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः हे देवी सर्वभूतेषु विद्यारूपेण संस्थिता नमस्तस्यै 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 नमामि। अरे कन्या को शीघ्र शीघ्र भेटी कौन अयो मंगलम भगवान विष्णु मंगलम पुंडरीकाक्ष मंगलम माधव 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 विष्णु स्मरति साधवानित्य सर्वकार्येषु सर्वदा। ये कौन कौन सर माने मु यस ओ सेदिन मंगल मंडप रे गोटे झील को विवाह कलु आउ आज कल्याण मंडप रे आउ गोटे झील को विवाह करू सर आपण भूल देखिଛନ୍ତି भूल कहଛନ୍ତି आपण तू आकु फाइट के दबा चेष्टा कर सेदिन से फोटो एबे मो मोबाइल रो आउ छोरा से सेदिन रो माने माने फोटो तार बे छोरा कौन बोली सर ये ताले आगु विवाह कर चलती एबे एबे मछुआरा अवस्था कौन होगा मछुआरा अवस्था अबे बस कत को आगु एमती केते झील को जीवन को नहीं नष्ट कर चल कत को अबे माय गॉड सामाने झियो मान को जीवन को नहीं एमती खेल करी चल बाबे तो गैंग लीडर के बाबे सोला भाई सर सब कहबी बाली जो गोरा को सोसाती ना सोले ला तले जो खाना चाह छोड़ा तो मौजा छोड़ी दी छोड़ा
ସାଉଟିବାକୁ ଯାଇ ତା ସଂସାର ମୁଁ ଭାଙ୍ଗି ଦେଇଛି। କାହିଁକି ଏମିତି ମୋ ନିଷ୍ପତ୍ତି ନେଇ ମୋ କପାଳରେ ନିଆଁ ଲଗେଇଦେଲ? ଆରେ ତମମାନଙ୍କ ମୁଣ୍ଡରେ ମୁଁ ତାହେଲେ ମୋ ପାଟି ଟିକେ ନିଚେ ଦେଇ ମୋତେ ମାରିଦେଲ। ତୁ ସେମିତି କହନା, ତା ନହେଲେ ମୁଁ ପାଗଳ ହେଇଯିବି ବି ତ ମୁଁ ପାଗଳ। କନ୍ୟା ବୋଝରୁ ମୁକ୍ତି ପାଇବା ପାଇଁ ତମେ ଶେଷରେ ମୋତେ ସେ କଂସେଇ ହାତକୁ ଟେକିଦେଲ। ଏମିତା, ଟେକିଦେଲ ଭାଇ। ଏମିତା, ତୁ ସେମିତି କହନା ଲବିତା। ଏମିତା, ତୁ ପରା ମୋ ଆଖିର ଜ୍ୟୋତି, ଛାତିର କଲିଜା, ମା ବାପା ଡକା ଡକି ୟାର ପରିକୁ ଚାଲିଗଲେ। ତତେ ଆଉ ବିବେକକୁ ପେଟରେ ଓଦା କରା ପକେଇ ମରୁଭୂମିରେ ଓଟ ସାଜି ନିଜ ରକ୍ତକୁ ନିଜେ ପିଏ ମଣିଷ କରିଛି। ତୁ କହିଲୁ ମିତା, ଏତେ ପରେ ତୋର ଏ ସତ୍ୟ ଭାଇଟା ତୋର ଏତେ ବଡ ସର୍ବନାଶ କରିବା ପାଇଁ ଚାହୁଁଥିଲା। ହେ ମିତା, ଆରେ ମୁଁ ତ ଭାବିଥିଲି ମୋ ଭଉଣୀ ବଡ ଘରେ ବିବାହ ହେଲେ ଏ ଗରିବ କୁଡିଆ କଥା କେବେ ମନକୁ ଆଣିବନି, ସୁଖରେ ତା ଦିନ ଗୁଡାକ କଟିଯିବ। ହେଲେ ଭାଉଜ, ତମେ ପରା କହୁଥିଲ ମିତା ମୋର ନଣନ୍ଦ ନୁହଁ, ମିତା ହଉଛି ମୋ ଝିଅ। ଶେଷରେ ତମେ ବି ସେ ପଣତକାନି ମୋ ପାଖରେ ଚଢେଇଦେଲ। କେମିତି ଭାଉଜ, କେମିତି? ହେ ମା, ତୁ ଭୁଲ କହୁଛୁ ଲୋ ଝିଅ, ତୁ ଭୁଲ କହୁଛୁ। ଏ ମାର ପଣ ଦୋକାନେ କେବେ ତା ପିଲାମାନଙ୍କ ପାଇଁ ପର ହେଇପାରେ ନା। ଯେତେ ଦୁଃଖ ଝଡ଼ ଝଞ୍ଜା ଆସିଲା ବି ଏଇ ପଣ ଦୋକାନୀ ତା ପିଲାକୁ ଘୋଡ଼େଇ ଦିଏ। ହେଲେ କେବେ ସେ ଭୁଲ କରିପାରିବନି। ଏ ମା, ଯାହା ତ ହେଇସାରିଲାଣି, ଆଉ ସେ କଥା ଭାବି ଲାଭ କଣ? ତୁ ଗୋଟେ କାମ କର ମା, ତୁ ଅନ୍ୟତ୍ର ବାହା ହେଇଯା। ବାହାଘର ବାଲିଘର କିମ୍ବା ବୋହୂ ଚୋରି ଖେଳ ନୁହଁ। ଏ ବିଚ ବାଲିଘର ପଡେ, ଏ ବିଚ ବୋହୂ ଚୋରି ଖେଳ ପଡେ। ତମେ ଚାହୁଁଛ ନା ମତେ ଅନ୍ୟତ୍ର ବିବାହ କରିଦେବ ବୋଲି? ହେଲେ ଭାଉଜ, ଏଇ ସମାଜରେ ଗୋଟେ ନୀତି ନିୟମ ଆଦର୍ଶ ଅଛି। ଝିଅଟି ବଗୁଳା ହେଇସାରିବା ପରେ ଏ ସମାଜ ପାଇଁ ସେ ଗୋଟେ କଳଙ୍କ ଭାଉଜ, ସେ ଗୋଟେ କଳଙ୍କ। ନାଇଁ ଲବିତା,